ବର୍ତ୍ତମାନ ଆମେ ଯେଉଁ ଅଛୁ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ଏଠାରେ ବର୍ତ୍ତମାନ ସତ୍ୟାଗ୍ରହ କରାଯାଇଛି। ସେଥିପାଇଁ ଯେଉଁ ରହିଛନ୍ତି ଯେଉଁ ଲୁହାବଗା ଗାଁର ଯେଉଁ ଶତାଧିକ ଗ୍ରାମବାସୀ ମାନେ ଭେଟୁଛନ୍ତି, ଏହା ସହିତ ଯେଉଁ ରହିଛନ୍ତି ଯେଉଁ ଅଭିଯାନର ଯେଉଁମାନେ ରହିଛନ୍ତି ମୁଖ୍ୟ ସେମାନେ ମଧ୍ୟ ଅଛନ୍ତି। ଏଠାରେ ଯେଉଁ ସ୍ଥାନୀୟ ଯେଉଁ ରହିଛନ୍ତି ଯେଉଁ ଲୁହାବଗା ଗାଁର ଯେଉଁ ସ୍ଥାନୀୟ ବାସିନ୍ଦାମାନେ ତାଙ୍କଠାରୁ ମଧ୍ୟ ସେମାନେ ଯେଉଁ ମହାନଦୀ କାହିଁକି ଏଭଳ ଶୁଖିଲା ପଡ଼ିଛି ତା ବିଷୟରେ ମଧ୍ୟ ଆଲୋଚନା କରୁଛନ୍ତି। ଏହି ସତ୍ୟାଗ୍ରହ ଆଗକୁ କେତେ ଦିନ ଚାଲିବ, ଏହାର ସମାଧାନ କ'ଣ ହେଇପାରିବ, ସେଥିପାଇଁ ସେ କରୁଛନ୍ତି। ଯେଉଁଭଳି ଭାବରେ ଯେଉଁ 12 ମେ 2018 ରାଜ୍ୟ ସରକାର ମହାନଦୀ ତଳମୁଣ୍ଡରେ 7ଟି ବେଦେ ଯେଉଁ 22ଟି ଆନିକଟ ନିର୍ମାଣ ପାଇଁ ଘୋଷଣା କରିଥିଲେ, ଏପର୍ଯ୍ୟନ୍ତ ରାଜ୍ୟ ସରକାର କାହିଁକି କରିପାରୁନାହାନ୍ତି ବୋଲି ଏବେ ଯେଉଁ ରହିଛି ସେମାନେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି, ପ୍ରଶ୍ନ କରୁଛନ୍ତି। ଏହା ସହିତ ଯଦି ଦେଖିବେ ଯେଉଁଭଳି ଭାବରେ ବଡ଼ତେଲ ନଦୀ ଯେଉଁ ରହିଛି ଓଡ଼ିଶା ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ, ସେଠାରେ ଏବେ ବର୍ତ୍ତମାନ ସିଧାସଳଖ ଯେଉଁ ଚିତ୍ର ରହିଛି ସେଥିରେ ମଧ୍ୟ ଶୁଖିଲା ଦେଖିବାକୁ ମିଳୁଛି। କାରଣ ଯେଉଁ ରହିଛି ଯେଉଁ ତେଲ ନଦୀ ଉପରେ ଯେଉଁ ଥିବା ଯେଉଁ ଲାଖା ଡ୍ୟାମ୍, ଯାହାକୁ ଆମେ ଯେଉଁ ତେଲ ଡ୍ୟାମ୍ ବୋଲି କହିଥାଉ, ତାକୁ ସେଠାରେ ଯେଉଁ ରହିଛି ତେଲ ଡ୍ୟାମ୍ରେ ଯେଉଁ ପାଣିକୁ ଅଟକେଇ ରଖି ଦିଆଯାଇଛି। ଆଉ ଯେତେବେଳେ ଟ୍ରିବ୍ୟୁନାଲ୍ଙ୍କ ଗସ୍ତ ହେଇଥିଲା ସେହି ସମୟରେ ଗୋଟିଏ ଯେଉଁ ଗେଟ୍ ଦେଇକିରି ପାଣି ପ୍ରବାହିତ କରାଯାଇଥିଲା। କୌଣସି ନା କୌଣସି ଜାଗାରେ ଯଦି ଦେଖିବେ ତାହେଲେ ଛତିଶଗଡ଼ ଚାଲାକି ଦେଖିବାକୁ ମିଳିଥିଲା। ଏଠାରେ ଯେଉଁ ଦେଖିବେ ସିଧାସଳଖ ଯେଉଁ ରହିଛି ମହାନଦୀ ବଞ୍ଚା ଆନ୍ଦୋଳନ ପକ୍ଷରୁ ଯେଉଁ ଅଣମୌସୁମୀ ସମୟରେ ଓଡ଼ିଶାକୁ କାହିଁକି ପାଣି ଛଡ଼ାଯାଉ ବୋଲି ପ୍ରଶ୍ନ କରାଯାଇଛି। ଦେଖିବାର କଥା ଯେହେତୁ ସତ୍ୟାଗ୍ରହ ଜାରି ରହିଛି, ମହାନଦୀ ବଞ୍ଚାଅ କମିଟି ପକ୍ଷରୁ ଯେତେବେଳେ ଟ୍ରିବ୍ୟୁନାଲ୍ କମିଟିର ସଦସ୍ୟମାନେ ଆସୁଛନ୍ତି, ତେଣୁ ସମସ୍ତଙ୍କର ବେଶ ଆଶା ରହିଛି କି ଟ୍ରିବ୍ୟୁନାଲ୍ କମିଟିର ଯେଉଁ ସଦସ୍ୟ ଆସୁଛନ୍ତି, ଯେଉଁ ସେମାନେ ଯାଞ୍ଚ କରିବେ, ସରଜମିନ୍ ତଦନ୍ତ କରିବେ ମହାନଦୀର ଉପର ମୁଣ୍ଡ ହେଉ ବା ତଳମୁଣ୍ଡ ହେଉ, ଆଶା କରାଯାଉଛି କି ଖୁବ୍ ଶୀଘ୍ର ଏହି ଜଳ ବିବାଦର ସମାଧାନ ହେବ।